ଡହ ଡହ ଖରାରେ ଫୁଟିଛି ଗୋଲାପ, ଜିନିଆ, କେରାଣ୍ଡୋଲା, ଗେଣ୍ଡୁ ଆଉ ଡାଲିଆ। ବୋଝେଇ ହୋଇଯାଇଛି ଗଛ। ଗଛର ସବୁଜ ପତ୍ର ସହିତ ହିଲ୍ଲୋଡ଼ରେ ଦୋଳି ଖେଳୁଛି ରଙ୍ଗ ବେରଙ୍ଗର ନାନା ପ୍ରଜାତିର ଫୁଲ। ଫୁଲବାଣୀର ଜଙ୍ଗଲିଆ ପରିବେଶ ସାଙ୍ଗକୁ ଗୃହକର୍ତ୍ତାଙ୍କ ପରିଶ୍ରମ ସୃଷ୍ଟି କରିଛି ରଙ୍ଗର ବର୍ଣ୍ଣାଳୀ। ଦେଖଣାହାରୀମାନେ ଖୁସି ହେବା ସହିତ ସଂଗ୍ରହ କରୁଛନ୍ତି ଚାରା ଆଉ ରୋପଣ କୌଶଳ। ଘର ବାଡ଼ିପଟକୁ ଏଭଳି ପୁଷ୍ପ ବାଟିକାର ରୂପ ଦେଇଛନ୍ତି ଫୁଲବାଣୀ ବନ ବିଭାଗର ସେକ୍ସନ ଅଫିସର ଋଷିଚରଣ ନାୟକ। ଋଷି କୁହନ୍ତି, 1995 ପରଠାରୁ ଘର ବାଡ଼ିରେ ଫୁଲଫଳ ରୋପଣ କରିବା ମୋର ନିଶା ପାଲଟି ଯାଇଛି। ସାହି ପଡ଼ିଶା ଲୋକେ ଆକର୍ଷିତ ହୋଇ ଆସୁଛନ୍ତି ଆଉ ସେମାନଙ୍କ ଆଗ୍ରହ ମୋର ଏଭଳି କାମକୁ ପ୍ରକାରାନ୍ତରେ ପ୍ରୋତ୍ସାହିତ କରାଇଛି। ମୁଁ ଦେଖିଲି ଏଇଟା କରିବା ଦ୍ୱାରା ମୋ ମାନସିକ ସ୍ଥିତି, ପରିବାରକୁ ମଧ୍ୟ ଠିକ୍ ଯୋଗାଇ ପାରୁଛି। ସେମାନେ ମଧ୍ୟ ଆଗ୍ରହରେ ଏଗୁଡ଼ାକ ସବୁ କରୁଛନ୍ତି। ମୋ ଝିଅ, ପୁଅ, ମୋ ସ୍ତ୍ରୀ ମୁଖ୍ୟ କରି ସମସ୍ତେ ଏଠି ଆକୃଷ୍ଟ ହୋଇକି କାମ କରୁଛନ୍ତି। 1995 ଆଜି ପର୍ଯ୍ୟନ୍ତ ଏଠି ଫୁଲ, ଫଳ ଆଉ ଶାଗ ଏଇ ବିଭିନ୍ନ ଜାତିର ଗଛ ହିଁ କେବଳ ଲଗେ। ଆଉ ଏଇ ଗଛ ଦ୍ୱାରା ଅନ୍ୟମାନେ ମଧ୍ୟ ସାହି ପଡ଼ିଶା ମଧ୍ୟ ଆକୃଷ୍ଟ ହେଉଛନ୍ତି, ଆସୁଛନ୍ତି, ମଉସା ଭଲ ଗଛ ଲଗେଇଛ, ଭଲ କାମ କରିଛ ଆଉ ବୋଲି ସେମାନେ ମଧ୍ୟ ଗଛ ଖଣ୍ଡେ ନେଉଛନ୍ତି। ମୁଁ ଯାହାକୁ ମଧ୍ୟ ଗଛ ଚାରା ତିଆରି କରେ, ଚାରାଗୁଡ଼ିକ ମୁଁ ବିନାମୂଲ୍ୟରେ ସମସ୍ତଙ୍କୁ ମୁଁ ଡୋନେଟ୍ କରେ। ଋଷି ଜଣେ ପ୍ରକୃତି ପ୍ରେମୀ। ବିଗତ 25 ବର୍ଷ ଧରି ଦୈନିକ 2 ଘଣ୍ଟା ସେ ଗଛମାନଙ୍କୁ ସମୟ ଦେଇଛନ୍ତି। କେଉଁ ଗଛ କିଭଳି ବଢ଼ିବ ତାହା ତାଙ୍କୁ ବେଶ୍ ଭଲ ଭାବରେ ଜଣା। କେବଳ ନିଜ ପାଇଁ ନୁହେଁ, ବରଂ ଶସ୍ତାରେ ଚାରା ଉତ୍ପାଦନ କରି ସେ ବିଭିନ୍ନ ଲୋକଙ୍କୁ ମାଗଣାରେ ବାଣ୍ଟିଥାନ୍ତି। ଋଷିଙ୍କର ଜଣେ ପଡ଼ୋଶୀ ସ୍ୱାଗତିକା ବେହେରା କହିଛନ୍ତି ଯେ ଆମେ ଋଷି ଅଙ୍କଲଙ୍କ ବାଡ଼ିର ଶୋଭା ଦେଖି ଆକର୍ଷିତ ହୋଇଛୁ ଓ ତାଙ୍କ ମାର୍ଗଦର୍ଶନରେ ନିଜ ବାଡ଼ିରେ କିଛି ଫୁଲଫଳ ଚାରା ଲଗାଇବା ଆରମ୍ଭ କରିଛୁ। ସ୍ୱାସ୍ଥ୍ୟ ବିଭାଗର ଜଣେ କର୍ମଚାରୀ ଶରତ ଚନ୍ଦ୍ର ନାୟକ କହିଛନ୍ତି, ଏତେ ଖରାରେ ମଧ୍ୟ ଫୁଲ ଆଉ ଫଳରେ ଗଛଗୁଡ଼ିକ ଭର୍ତ୍ତି ହୋଇଯିବା ଆମକୁ ବିସ୍ମିତ କରାଉଛି। କମ୍ ଜମିରେ ବ୍ୟବସ୍ଥିତ ଭାବେ ଏତେ ଗଛ ଲଗାଇ ସେ ବୃକ୍ଷ ପ୍ରେମର ନିଆରା ନିଦର୍ଶନ ଦେଇଥିବା ଶରତ କୁହନ୍ତି। ତାଙ୍କେ ବହୁତ ପ୍ରକୃତି ପ୍ରେମୀ ଆଉ ବହୁତ ଫୁଲ ଫଳ ଗଛ ପନିପରିବା ଲଗେଇକି ବହୁତ ନାମ ବି କମେଇଛନ୍ତି। ଆଉ ତାଙ୍କର ଏଇ ପ୍ରଚେଷ୍ଟା ଦେଖିକି ଆମେ ବି ତାଙ୍କ ଇଏ କରିକି ଆମେ ବି କିଛି କିଛି ତାଙ୍କଠୁ ଶିକ୍ଷା ଲାଭ କରିକି ଆମେ ବି କିଛି କିଛିଟା ଲଗେଇବାକୁ ଚେଷ୍ଟା କରୁଛୁ। କମ୍ ଜାଗାରେ ଏତେ ଗୁଡ଼ିଏ ଜିନିଷ କରୁଛନ୍ତି, ସେଇଟା ଭାରି ଆକର୍ଷଣୀୟ। ବହୁତ ଫୁଲ ଗୁଡ଼ା ବହୁତ ଆକର୍ଷଣ ହେଉଛି, ଆମକୁ ବହୁତ ଭଲ ଲାଗୁଛି। ଆଉ ସେ ଏତେ ଛୋଟ ଜାଗାରେ ସେ ଔଷଧୀୟ ଗଛ, ଫୁଲ ଗଛ, ଫଳ ଗଛ ବହୁତ ଭେରାଇଟିର ଫୁଲ ଲଗେଇଛନ୍ତି, ସେଇଟା ଭାରି ଭଲ ହେଉଛି। ଭିତରୁ ପଶିଗଲା ମାନେ ଗୋଟେ ଆନନ୍ଦ ଅଲଗା ପ୍ରକାର ସୃଷ୍ଟି ହେଉଛି ମନ ଭିତରେ ଗୋଟେ। ତାଙ୍କୁ ଦେଖିକି ଆମେ ଅନୁପ୍ରାଣିତ ହେଉଛୁ, ଆମେ କିଛି କରିବୁ ଆଗକୁ ବୋଲି, ଆଉ କିଛି କିଛି ଆମେ ବି କରିବା ପାଇଁ ଚାହୁଁଛୁ। ଆଉ ସେ ଯେଉଁଭଳିଆ କାମ କରୁଛନ୍ତି, ତାଙ୍କର ଲାଳନ ପାଳନ କରୁଛନ୍ତି, ଫୁଲ ଗୁଡ଼ାକ ସେ କରୁଛନ୍ତି, ବହୁତ ସୁନ୍ଦର ଲାଗୁଛି। ଆଉ ଦେଖିବା ପାଇଁ ବହୁତ ଆକର୍ଷଣୀୟ ଆଉ ମନମୁଗ୍ଧକର ମଧ୍ୟ। ଫୁଲବାଣୀ ସହରର ବୃକ୍ଷପ୍ରେମୀ ଋଷିଚରଣ ନାୟକ ଶ୍ରମଦାନ ଜରିଆରେ ସରକାରୀ କ୍ୱାର୍ଟରକୁ ସବୁଜିମାମୟ କରିବା ସହିତ ଅନେକଙ୍କୁ ଉଦ୍ୟାନ କୃଷିର କୌଶଳ ଶିଖାଇ ନିଜର ଏକ ନିଆରା ସ୍ଥାନ ସୃଷ୍ଟି କରିଛନ୍ତି। କନ୍ଧମାଳରୁ ବ୍ରଜମୋହନ ନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।